ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା, ରାମ ତ ବନବାସୀ ଥିଲେ। ରାଜଉଆସ କଂସ ପାଖରେ ଥିଲା, କୃଷ୍ଣ ବନ୍ଦିଶାଳାରେ ଜନ୍ମ ହୋଇଥିଲେ। ସଂଘର୍ଷ ସଦାସର୍ବଦା ସତ୍ୟ ସହିତ ହୋଇଥାଏ। ଯଦି ସତ୍ୟ ପାଇଁ ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଛି, ଆମେ ତ ସାଧାରଣ ମଣିଷ। ଯେତେବେଳେ ମଣିଷର ଆବଶ୍ୟକତା ସରିଯାଏ, ସେତେବେଳେ ତାର କଥା ହେବାର ତରିକା ମଧ୍ୟ ବଦଳିଯାଏ। ସ୍ୱାର୍ଥପର ଦୁନିଆରେ ଏମିତି ମଣିଷ ଅଛନ୍ତି, ସେମାନେ ନିଜ ସମୟ ଅନୁସାରେ କଥା ହୁଅନ୍ତି। ସମୟ ଆଉ ସଂସ୍କାର, ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। କାରଣ ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ କିଛି ନଥାଏ। ତେଣୁ ଏ ଦୁଇଟିକୁ ନିଜ ଆୟତରେ ରଖନ୍ତୁ ଆଉ ସଫଳ ଜୀବନ ବିତାନ୍ତୁ। ମାର ସ୍ଥାନ ସ୍ତ୍ରୀ ନେଇପାରେ ନା, ସ୍ତ୍ରୀର ସ୍ଥାନ ମା ନେଇପାରେ ନା। ଜଣକୁ ଆମେ ଆମର ଦୁନିଆ ମାନନ୍ତି, ଆଉ ଜଣେ ଆମକୁ ତାର ଦୁନିଆ ବୋଲି ମାନେ। ଶାଶୁ ଘରେ ସ୍ତ୍ରୀର ଦାୟିତ୍ୱ କେବଳ ତା ସ୍ୱାମୀ ହିଁ ନେଇଥାଏ, କାହିଁକି ନା ଯେଉଁ ଘରେ ସ୍ତ୍ରୀକୁ ତା ସ୍ୱାମୀ ସମ୍ମାନ ଦେଇନଥାଏ, ସେ ଘରର କୌଣସି ବି ବ୍ୟକ୍ତି ତାକୁ ସମ୍ମାନ ଦିଅନ୍ତି ନାହିଁ। ଜୀବନସାଥୀ ଗରିବ ହେଉ ପଛେ ଭଲ ହେବା ଦରକାର, ଯିଏ ଆପଣଙ୍କୁ ସମ୍ମାନ କରୁଥିବ। କାହିଁକି ନା ଗରିବ ଦିନେ ଦିନେ ସରିଯିବ, କିନ୍ତୁ ଖରାପ ମଣିଷ ସହିତ ଜୀବନ କାଟିବା କେବେ ବି ସରିବନି। ଆମ ହାତରେ ଗୋଟେ ପଥର ଧରି ଯଦି କୌଣସି ପଶୁ, କୁକୁର, ବିଲେଇକୁ ଆମେ ମାରିବା, ଆମେ ଦେଖିବା ପଶୁ ଡରିକି ପଳେଇଯିବ। ସେହି ପଥରକୁ ଯଦି କୌଣସି ଆମେ ଗୋଟେ ମହୁଫେଣାକୁ ପକାଇବା, ଅବସ୍ଥା ଘାୟଲ ହେଇଯିବ। ସେଇ ପଥର, ସେଇ ଲୋକ, ଫରକ କେବଳ ଏତିକି, ପଶୁ ଏକା ଥିବାରୁ ଡରିକି ପଳେଇଲା, ମହୁମାଛି ଏକତ୍ରିତ ହୋଇଥିବାରୁ ଅବସ୍ଥା ଅଣାୟତ ହୋଇଯିବ। ତେଣୁ ଆମ ଜୀବନର ଉନ୍ନତି ପାଇଁ ଆମେ ଏକତ୍ରିତ ହୋଇ ରହିବା ଦରକାର। ଜୀବନ ଆମର, ଦାୟିତ୍ୱ ଆମର।